ଆସନ୍ତାକାଲି ଅର୍ଥାତ୍ 26 ତାରିଖ ଦିନ ମହାବାତ୍ୟା ୟସ୍ ସ୍ଥଳଭାଗ ସ୍ପର୍ଶ କରିବ, କିନ୍ତୁ ତା'ର ଯଥେଷ୍ଟ ପୂର୍ବରୁ, ତା'ର 24 ଘଣ୍ଟା ପୂର୍ବରୁ ଯେଉଁଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିଲାଣି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଖାସ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ଏକଥା ପୂର୍ବାନୁମାନ କରାଯାଇଛି ଯେ ପୂର୍ବରୁ କରାଯାଇଥିଲା ଯେ ପାରାଦ୍ୱୀପରୁ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ସ୍ପର୍ଶ କରିବ ସମ୍ଭାବିତ ବାତ୍ୟା, କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଉପରେ, ବାଲେଶ୍ୱର କଥା କୁହାଯାଉଛି ଯେ ବାଲେଶ୍ୱର ଆଖପାଖରେ ଏହା ସ୍ଥଳଭାଗ ସ୍ପର୍ଶ କରିବ, କିନ୍ତୁ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରଭାବ ରହିଛି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ପାରାଦ୍ୱୀପକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ବରାଳ। ବିଶ୍ୱଜିତ, ପାରାଦ୍ୱୀପରେ ବର୍ତ୍ତମାନ ସ୍ଥିତି କେମିତି ରହିଛି, ପବନର ବେଗ ଏବଂ ବର୍ଷାର ପରିମାଣ କ'ଣ ରହିଛି? ଦେଖନ୍ତୁ ଶକ୍ତି, ବର୍ତ୍ତମାନ ବର୍ଷା ସାମାନ୍ୟ ଛାଡ଼ି ଯାଇଛି, କିନ୍ତୁ ପବନର ବେଗ ସମାନ ରହିଛି ପୂର୍ବ ପରି। ଆଉ ଯେଉଁ ଆମର ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ସମୁଦ୍ର ଯେଉଁ ଢେଉ ତା'ର ଆପଣ ଦେଖିପାରୁଥିବେ ପଛପଟର ଦୃଶ୍ୟ କେତେ ଜୋର୍ରେ ଉପରକୁ ଉଠୁଛି ସମୁଦ୍ରର ଢେଉ। ଆଉ ଦ୍ୱିତୀୟ କଥା ରହିଲା ଯେଉଁ ଲୋକମାନେ ଅଛନ୍ତି, ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାହେଉଛି। ଯେଉଁ ମୋଟ 24ଟି ସେଣ୍ଟର ଯେଉଁ ସେଲ୍ଟର ହାଉସ୍ ନିରୂପଣ କରାଯାଇଥିଲା ସ୍ଥାନ, ସେଠି ଏପର୍ଯ୍ୟନ୍ତ 481 ଜଣ ଲୋକଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ରଖାଯାଇଛି। ଆଉ ଦ୍ୱିତୀୟ କଥା ରହିଲା ଯେଉଁ ତାଙ୍କ ପାଇଁ ଖାଦ୍ୟ ପାନୀୟ ଏବଂ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଥିଲେ ଯେଉଁ ଜବାହରଲାଲ ନେହେରୁ ଯେଉଁ ଅଛି ଆମର ନେହେରୁ ବଙ୍ଗଳା, ସେଠିକାର ଯେଉଁ 2ଟି ବସ୍ତି ଅଛି, ଗୋଟେ ହେଉଛି ମୁଣ୍ଡା ବସ୍ତି ଆଉ ଗୋଟେ ହେଉଛି ବଙ୍ଗାଳୀ ବସ୍ତି, ସେଠି ପ୍ରଶାସନ ପହଞ୍ଚି ପାରୁନି। ସେମାନେ ନିଜେ ହାତେ ତାଙ୍କର ବାଲି ବସ୍ତା ଏବଂ ନିଜେ ଆଜବେଷ୍ଟ ପକାଇ ସେମାନେ ରହୁଛନ୍ତି ସେଠି। ପ୍ରଶାସନ ପ୍ରଥମ କଥା ହେଲା ସେମାନେ ପ୍ରଶାସନ ସେଠି ପହଞ୍ଚି ପାରୁନି। ଆଉ ଗୋଟେ କଥା ହେଉଛି ଯେଉଁ ରହିଛନ୍ତି 481 ଜଣ, ସେମାନଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ଟେଷ୍ଟିଂ କରିନି ପ୍ରଶାସନ। କାଲି ଜିଲ୍ଲାପାଳ ଆସିଥିଲେ ପାରାଦ୍ୱୀପ ଭିଜିଟ୍ରେ, କିନ୍ତୁ କହିଥିଲେ ଯେ 2000 ଟେଷ୍ଟିଂ କିଟ୍ ଆସିଛି ଲୋକମାନଙ୍କ ଟେଷ୍ଟ ହେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର ହେଲେ ବି କୋଭିଡ୍ ଟେଷ୍ଟ କରାଯାଇନି। ଯାହା ଆପଣ ମୁଁ କହୁଥିଲି କାଲି ବୁଝି ପଚାରୁଥିଲି ଲୋକମାନଙ୍କ ଠାରୁ, ସେମାନେ କହୁଛନ୍ତି ଆମର ଏପର୍ଯ୍ୟନ୍ତ ସୁଦ୍ଧା ଟେଷ୍ଟ କରାଯାଇନି। ଏ ପରିସ୍ଥିତିରେ ଗୋଟେ ଗୋଟେ ଘରେ ସେମାନେ 30ରୁ 40 ଜଣ ରଖୁଛନ୍ତି। କୋରୋନା କାଳରେ ଏପରି କରିବାଟା ଭୁଲ ରହୁଛି, ପ୍ରଶାସନ ଏ ପ୍ରତି ସଚେତନ ରହିବା ଦରକାର। ଆଉ ଯଥାଶୀଘ୍ର ସେମାନଙ୍କ ଟେଷ୍ଟିଂ ବଢ଼େଇବା ଆବଶ୍ୟକ ବୋଲି ଲୋକମାନେ ମଧ୍ୟ ଦାବି କରୁଥିଲେ। ଆଉ ଆମର ଯେଉଁ ଦେଖୁଛନ୍ତି ଆପଣ ବର୍ଷା ବର୍ତ୍ତମାନ ସାମାନ୍ୟ କମ୍ ରହିଛି, କାଲି ମଧ୍ୟାହ୍ନରୁ ବର୍ଷା ଜାରି ରହିଥିଲା, ଏବେ ସାମାନ୍ୟ କମ୍ ରହିଛି। ଆଉ ପବନର ବେଗ ସମାନ ରହିଛି, ଆମେ ଦେଖିପାରୁଥିଲେ ଆପଣ ଦୃଶ୍ୟ ଦେଖିପାରୁଥିଲେ ସମୁଦ୍ର କିପରି ଭାବେ ଅଶାନ୍ତ ରହିଛି। ଆଉ ଲୋକମାନେ ଯଥାଶୀଘ୍ର ସେମାନେ ତାଙ୍କର ବାସସ୍ଥାନ ଛାଡ଼ି ତଳିଆ ଅଞ୍ଚଳରେ ଯେଉଁ ରହିଛନ୍ତି ସେମାନେ ଆମର ଯେଉଁ ସେଲ୍ଟର ହାଉସ୍ ଅଛି ସେଠିକି ଯିବା ପାଇଁ ପ୍ରୟାସ କରୁଛନ୍ତି, ଏବଂ ପ୍ରଶାସନ ମଧ୍ୟରେ ମଧ୍ୟ ସେମାନଙ୍କୁ ନିଆଯାଉଛି। ଶକ୍ତି ଧନ୍ୟବାଦ ବିଶ୍ୱଜିତ। ବିଶ୍ୱଜିତ ବରାଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ଖବର ଦେଉଥିଲେ, ଏବଂ ସବୁଠୁ ଚିନ୍ତାର ବିଷୟ ଯେ ସରକାର ଏବଂ ପ୍ରଶାସନ ବାରମ୍ବାର କହୁଛନ୍ତି ଯେ ଯେଉଁମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯିବ ସମସ୍ତଙ୍କର କୋଭିଡ଼ ବା କରୋନା ପରୀକ୍ଷା କରାଯିବ, ଯଦି ସେମାନେ ପଜିଟିଭ ବା ସେମାନଙ୍କ ଭିତରେ ସଂକ୍ରମଣ ଥିବା ସୂଚନା ମିଳେ ତାହେଲେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ରଖାଯିବ ବା ସେମାନଙ୍କୁ ଡାକ୍ତରଖାନା ପଠାଇବା ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁ କଥା ସୂଚନା ଦେଉଥିଲେ, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ବି କୋଭିଡ଼ ପରୀକ୍ଷା କରାଯାଇ ନାହିଁ, ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବା ଆରମ୍ଭ ହେଲାଣି। ଗୋଟିଏ ଗୋଟିଏ କକ୍ଷ ଭିତରେ ପାଖାପାଖି 30 ଜଣ ଲୋକଙ୍କୁ ରଖାଯାଉଛି, ଏବଂ ପରିସ୍ଥିତି ଯେଉଁଭଳି ଭାବରେ, ଏବଂ ସରକାର ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଛନ୍ତି, ତ ଏଭଳି ସ୍ଥିତିରେ ଗୋଟିଏ କକ୍ଷରେ ଯଦି 30 ଜଣ ପର୍ଯ୍ୟନ୍ତ ଲୋକ ରହିବେ ଏବଂ ତାଙ୍କର ପରୀକ୍ଷା କରାଯିବ ନାହିଁ, ଏବଂ ତାଙ୍କ ଭିତରେ ଯଦି କିଏ ସଂକ୍ରମିତ ଥିବେ ତାହେଲେ ପରିସ୍ଥିତି ଭୟାବହ ହୋଇପାରେ। ବାତ୍ୟା ପରବର୍ତ୍ତୀ ସମୟରେ ଲୋକମାନେ ତ ତାଙ୍କର ଯାହା କ୍ଷୟକ୍ଷତି ହେବ ତା'ର ମୁକାବିଲା କରିବେ, ତାକୁ ନେଇକି ଯୁଝିବେ, ଏବଂ ତା ପରବର୍ତ୍ତୀ ସମୟରେ ଯଦି କେହି ସଂକ୍ରମିତ ହୁଅନ୍ତି ଏବଂ ତାଙ୍କ ଜୀବନ ସଙ୍କଟରେ ପଡ଼ିବ ତାର ପାଇଁ ଉତ୍ତରଦାୟୀ କିଏ ହେବ? କାହିଁକି ସରକାର ଏବଂ ପ୍ରଶାସନ ଯେଉଁ କଥା କହୁଛନ୍ତି ତାକୁ ପାଳନ କରାଯାଉନି? ଜଗତସିଂହପୁର ଜିଲ୍ଲାରେ ଇଏ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି।